ନମସ୍କାର, ମୁଁ ସାଇପ୍ରଭା ସୂତାର ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା, ମୋ ସ୍ୱରଚିତ କବିତା। କବିତାର ଶୀର୍ଷକ ଅପେକ୍ଷା। ତୁମେ କହିଥିଲ ଜଳିବା ପାଇଁ, ପୁଣି କ୍ରୋଧର ନିଆଁରେ ନୁହଁ, ପ୍ରେମର ନିଆଁରେ, ଗୋଟେ ଶୁଖିଲା ସଳିତାଟେ ହୋଇ। ହେଇ ଦେଖୁନ, ମୁଁ କେମିତି ଜଳୁଛି ସେଇ ପ୍ରେମର ନିଆଁରେ। ଆଉ ଜଳି ପୋଡ଼ିଗଲାଣି ମୋ ଅର୍ଦ୍ଧାଙ୍ଗ ଯୌବନ ଆଉ ମେଞ୍ଚାଏ ସୌନ୍ଦର୍ଯ୍ୟ। ଟିକେ ଦେଖ ତ, ସେ ବହଳିଆ ଧୂଆଁ ସବୁ କେମିତି ଜାବୁଡ଼ି ଧରିଛନ୍ତି ମୋତେ, ମୋ ବାକିତକ ଆଶାକୁ। ହେଲେ ମୁଁ ଜମାରୁ ଲୋଡ଼ୁନି ପ୍ରୀତିର ବଟିକା, ସ୍ପର୍ଶର ମଲମ। ମୁଁ ତ ହେବାକୁ ଚାହୁଁଛି ଆହୁରି ରକ୍ତାକ୍ତ, ଆଉ 2 ଇଞ୍ଚ ଗଭୀର କରିବାକୁ ଚାହୁଁଛି ମୋର ପ୍ରତିଟି କ୍ଷତକୁ। ଅପମାନର ଜ୍ୱାଳାରେ ନୁହେଁ, ତୁମ ଅପେକ୍ଷାରେ, ଅପେକ୍ଷାର ମିଠା ଅନୁଭବ ପାଇଁ। ଧେତ୍, ଏ ବାରମାସୀ ମନଟା ପରା ଜମା ବୁଝୁନି। ଚୁପ୍ କିନା କହିଯାଉଛି ସେ ଷ୍ଟିଲ୍ ଝରକା ପାଖରେ ତୁମେ ଆସିବ ବୋଲି। ଆଉ ତୁମ ପାଦ ଚିହ୍ନ ବି ଇସାରା କରିକି କହିସାରିଲାଣି ତୁମେ ନିଶ୍ଚୟ ଆସିବ। ମୋ ଢଳମଳ ଯୌବନର ଉପସ୍ଥିତିରେ ନହେଲେ ବି ମୋ ମୃତ୍ୟୁ ପରେ ଆସିବ। ଅପେକ୍ଷାରତ ପାଉଁଶକୁ ଦେଖିବା ପାଇଁ ତୁମେ ନିଶ୍ଚୟ ଆସିବ। ଧନ୍ୟବାଦ।